ହ୍ୟାଲୋ ଗାଇସ୍, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣଙ୍କର ଦୋକାନରେ ବିକ୍ରି ବୃଦ୍ଧି ପାଇଁ ଆପଣମାନେ କ'ଣ କରିବେ। ଆପଣଙ୍କ ଦୋକାନରେ ଯଦି ବିକ୍ରି ବୃଦ୍ଧି ହେଉନାହିଁ, ସେଥିପାଇଁ ଆପଣ ଟେନସନ୍ରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ଆଇଡ଼ିଆ ଦେବି। ଆପଣ ସେଇ ଉପାୟଟା କରନ୍ତୁ ଆଉ ଦେଖନ୍ତୁ। ଆପଣମାନେ ଯେଉଁ ଦୋକାନରେ କିମ୍ବା ଯେଉଁଠି ବି ଆପଣଙ୍କର କର୍ମକ୍ଷେତ୍ର ଯେଉଁଠି ଅଛି, ସେଇଠି ଆପଣ ଲକ୍ଷ୍ମୀଙ୍କର ଫଟୋ ରଖିକି ପୂଜା କରୁଥିବେ। ଆପଣଙ୍କୁ ବେଶୀ କିଛି କରିବାର ନାହିଁ। ଆପଣ ହେଉଛି ଯେଉଁ ଲକ୍ଷ୍ମୀଙ୍କର ଫଟୋ ରଖିକି ପୂଜା କରୁଛନ୍ତି କିମ୍ବା କିଏ କିଏ ସବୁ ଶ୍ରୀଯନ୍ତ୍ର ରଖିକି ପୂଜା କରୁଛନ୍ତି, ଆପଣଙ୍କ ପାଖ ଆପଣ ଦୋକାନରେ ଆପଣ ଯେମିତି ଯେଉଁ ଯଦି ଲକ୍ଷ୍ମୀଙ୍କର ଫଟୋ ଥିବ, ତାହେଲେ ଆପଣ କ'ଣ କରିବେ? ସେ ଫଟୋ ଆଗରେ ଆପଣ ଧୂପ ଜଳେଇବେ। ଧୂପ ଜଳେଇ ସାରିକି ମୁଁ ଆପଣମାନଙ୍କୁ ଗୋଟେ ମନ୍ତ୍ର କହିବି। ସେଇ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ସେଇ 108 ଥର ଜପ କରିବେ। ସେଇ ମନ୍ତ୍ରଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଳ ନିବାସିନୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଏଇ ମନ୍ତ୍ରଟା ଆପଣ 108 ଥର ଧୂପ ଜଳେଇକି ଏ ମନ୍ତ୍ରଟା ଜପ କରିବେ। ଦେଖିବେ ଆପଣଙ୍କର ଦୋକାନରେ ବିକ୍ରି ବୃଦ୍ଧି କେମିତି ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।